ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରରେ ଜେଏସ୍ଏସ୍ ଅଗ୍ରଣୀ ଫାଉଣ୍ଡେସନ ଟ୍ରଷ୍ଟ, ନରସିଂହପୁରର ଶୁଭ ଉଦ୍ଘାଟନୀ ଉତ୍ସବ ତଥା ଜ୍ଞାନଜ୍ୟୋତି ସମାରୋହ 2026 ଅନୁଷ୍ଠିତ ହୋଇଛି। ଏହି ଭବ୍ୟ ସମାରୋହରେ ନରସିଂହପୁର ବ୍ଲକର ସମସ୍ତ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ମହାବିଦ୍ୟାଳୟର ଚଳିତ ବର୍ଷ ଦଶମ ବୋର୍ଡ଼ ପରୀକ୍ଷାରେ A1, A2 grade ପାଇଥିବା, ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାରେ 80% ଏବଂ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ଏବଂ ଯୁକ୍ତ ତିନି ସ୍ନାତକ କଳା, ବାଣିଜ୍ୟ, ବିଜ୍ଞାନର ସମସ୍ତ ବିଭାଗର ଟପର ମୋଟ 402 ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଟ୍ରଷ୍ଟର ଅଧ୍ୟକ୍ଷ ସାଗର କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ପ୍ରଦୀପ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭାରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ତ୍ରିଲୋଚନ ଜେନା, ଆଲୋକ କୁମାର ବଳିୟାର ସିଂ, ବରିଷ୍ଠ ଆଇନଜୀବୀ ଜ୍ଞାନରଞ୍ଜନ ନାୟକ, ବିଜେପି କଟକ ଜିଲ୍ଲା ସାଧାରଣ ସମ୍ପାଦକ ସୂର୍ଯ୍ୟମଣି ଜେନା ଏବଂ ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ମହେଶ୍ୱର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ବିନାୟକ ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ସଂଗଠନର ସମ୍ପାଦକ ଜ୍ୟୋତିରଞ୍ଜନ ସାମଲ ବାର୍ଷିକ ବିବରଣୀ ପଠନ କରିଥିବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସନତ କୁମାର ମହାନ୍ତି ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଂଯୋଜନା ସହ ପରିଚାଳନା କରିଥିଲେ ସଂଗଠନର ଉପାଧ୍ୟକ୍ଷ ସଂଗ୍ରାମ ବାରିକ, ରୁଦ୍ରନାରାୟଣ ଜଗଦେବ, ସାର୍ଥକ ବେହେରା, ମିଳନ ସାହୁ, ସ୍ୱାଧୀନ ବାରିକ, ବିଜୟ ପ୍ରଧାନ, ଆରତୀ ବେହେରା, ସସ୍ମିତା ସେଠୀ ଏବଂ ଏଥିରେ ସଂଗଠନର ସମସ୍ତ ସଦସ୍ୟ ଏବଂ ବହୁ ସାମ୍ବାଦିକ ବନ୍ଧୁ ଉପସ୍ଥିତ ଥିଲେ। ନରସିଂହପୁରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍। ଆମର ନରସିଂହପୁର ଉଦ୍ଘାଟିତ। ଆଜି ବର୍ତ୍ତମାନ ଯେଉଁ ଜେଏସ୍ଏସ୍ ଆମର ଫାଉଣ୍ଡେସନ୍ ଉଦ୍ଘାଟିତ ହେଲା, ତା'ର ମୁଖ୍ୟ ଆମର ସାଗର କୁମାର ନାୟକ। ସିଏ ବହୁତ ସୁନ୍ଦର ଜିନିଷ, ବହୁତ ଚିନ୍ତା କରିକି କରିଛନ୍ତି। ନରସିଂହପୁର ବଡ଼ମ୍ବା ପର୍ଯ୍ୟନ୍ତ ଯେତେ କୃତି ଛାତ୍ରଛାତ୍ରୀ ଅଛନ୍ତି, ବର୍ତ୍ତମାନ ଯେଉଁମାନେ କଲେଜରେ ମେଟ୍ରିକରେ ଯେଉଁମାନେ ରଖିଛନ୍ତି ସବୁ 80%, 90%, ସେମାନେ କଲେକ୍ସନ୍ କରିକି ବହୁତ କଷ୍ଟରେ ସେମାନେ ପାଇଛନ୍ତି ଯେ ନରସିଂହପୁର ଯେଉଁ ଜିନିଷଟା ଆମର ପ୍ରତିଭାଟା ଲୁଚି ରହୁଛି, ସେ ପ୍ରତିଭାଟାକୁ ଇଏ ଲୋକ ସମାଜକୁ ଆଣିଛନ୍ତି, ପ୍ଲସ୍ ଉତ୍ସାହିତ କରିଛନ୍ତି ସେ ପିଲାମାନଙ୍କୁ। ତେଣୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମାନେ ଧନ୍ୟବାଦ ଯେତେ ଦେଲେ ମଧ୍ୟ କମ୍ ପଡ଼ିବ, କାରଣ ଛୋଟ ଜିନିଷ ନୁହେଁ ଅର୍ଗାନାଇଜେସନ୍। କାରଣ ସେ ଜେଏସ୍ଏସ୍ର, ମାନେ ଜେଏସ୍ଏସ୍ର ଲକ୍ଷ୍ୟ ରହୁଛି ଯେ ଜନକଲ୍ୟାଣ, ସେବା, ସଂଗଠନ, ସଂସ୍କୃତି। ବହୁତ ସୁନ୍ଦର ଲାଗେ। ଗୋଟେ ନୂଆ ସାମାଜିକ ସଂଗଠନ ଜେଏସ୍ଏସ୍ ଆଜି ଉଦ୍ଘାଟିତ ହେଲା, କ'ଣ କହିବେ ଆଉ ତାର ଲକ୍ଷ୍ୟ କ'ଣ? ଆଜି ନରସିଂହପୁରରେ ଯେଉଁ ଜେଏସ୍ ଆମର ଫାଉଣ୍ଡେସନ୍ ଆଜି ଉଦ୍ଘାଟନ ହେଲା, ସେଥିପାଇଁ ତା'ର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ତାଙ୍କୁ ଧନ୍ୟବାଦ ଦେବି। ସର୍ବୋପରି ଆମର ଯେଉଁ ସଭାପତି ଅଛନ୍ତି ସାଗର ନାୟକ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। କାହିଁକି ତାଙ୍କର ଏଇ ବୟସରେ ଯେଉଁ ପ୍ରୟାସ ଆଜି ସେ ଜାରି ରଖିଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏଭଳି କାର୍ଯ୍ୟକ୍ରମ ସେ ଆଗକୁ ନିଅନ୍ତୁ। ଆମର 402 ପିଲାଙ୍କୁ ଆଜି, ଛାତ୍ରଛାତ୍ରୀମାନଙ୍କୁ ଆଜି ମାନେ କୃତି ଛାତ୍ର, ତାଙ୍କୁ ପ୍ରାଇଜ୍ ବଣ୍ଟନ କରାଗଲା। ଆଉ ଆଗକୁ ଯେ ଆମର ଫାଉଣ୍ଡେସନ୍ ଆଜି ଉଦ୍ଘାଟନ ହେଲା, ତା'ର ଯେଉଁମାନେ ପଶ୍ଚାତ ପଟରେ ଯେଉଁ ମାନେ ମୁଖ୍ୟ ଅଛନ୍ତି, ତାଙ୍କୁ ସର୍ବୋପରି ଧନ୍ୟବାଦ ଦେବି ଯେ ଏଭଳି ପ୍ରୟାସ ଆଜି ଜାରି ରଖିଛନ୍ତି ଯେ କଟକ ଜିଲ୍ଲାର ନରସିଂହପୁର ଯେଉଁ ଉପାନ୍ତ ଏରିଆରେ ଯେଉଁ ଗୋଟେ ପଙ୍କରୁ ପଦ୍ମ ଫୁଟିଲା ଭଳିଆ ଯେଉଁ ପିଲାମାନେ ଆଜି କୃତି ଛାତ୍ର ହିସାବରେ ହେଉ, ଖେଳରେ ହେଉ,